ସବୁଜ ବନସ୍ଥ ଭିତରେ ଚିଣ୍ଟୁ ନାମକ ଏକ ଛୋଟ ପରିଶ୍ରମୀ ପିମ୍ପୁଡ଼ି ନିଜ ପରିବାର ସହିତ ରହୁଥିଲା। ଚିଣ୍ଟୁ ପିଲାଦିନରୁ ବହୁତ ବୁଦ୍ଧିମାନ ଥିଲା ଏବଂ ସବୁ କାମରେ ଆଗୁଆ ରହୁଥିଲା। କିନ୍ତୁ ଯେମିତି ସେ ବଡ଼ ହେଲା ତା ମନରେ ଏକ ଅଜବ ପ୍ରକାରର ଈର୍ଷା ଜାତ ହେଲା। ଯେତେବେଳେ ସେ ମୟୂରକୁ ନାଚୁଥିବାର ଦେଖୁଥିଲା ସେ କହୁଥିଲା, ଦେଖ ତାର ସୌନ୍ଦର୍ଯ୍ୟ, ସମସ୍ତେ ତାକୁ ଚାହୁଁଛନ୍ତି, ମୋତେ କାହିଁକି କେହି ଚାହୁଁନାହାନ୍ତି। ପ୍ରଜାପତିକୁ ଉଡ଼ୁଥିବାର ଦେଖିଲେ ସେ ଭାବୁଥିଲା, କାଶ ମୁଁ ବି ଡେଣାରେ ଉଡ଼ି ପାରୁଥାନ୍ତି, ମୋତେ ତ କେବଳ ଭୂଇଁରେ ଚାଲିବାକୁ ପଡ଼ୁଛି। ଏପରିକି ସେ ଗୁଣ୍ଡୁଚି ମୂଷା ପ୍ରତି ମଧ୍ୟ ଈର୍ଷା କରୁଥିଲା ଯେ ନିମିଷକ ମଧ୍ୟରେ ଗୋଟିଏ ଗଛରୁ ଅନ୍ୟ ଗଛକୁ ଡେଇଁ ପାରୁଥିଲା। ଧୀରେ ଧୀରେ ଚିଣ୍ଟୁର ଧ୍ୟାନ ନିଜ କାମରୁ ହଟିବାକୁ ଲାଗିଲା। ଯେଉଁଠି ପୂର୍ବରୁ ସେ ସବୁଠୁ ପ୍ରଥମେ ଖାଦ୍ୟ ସଂଗ୍ରହ କରୁଥିଲା, ଏବେ ସେ ପଛରେ ରହିଯାଉଥିଲା। ତାର ସାଥୀମାନେ ତାକୁ ପଚାରୁଥିଲେ, ତୁ କାହିଁକି ଏତେ ଦୁଃଖୀ ରହୁଛୁ? କିନ୍ତୁ ଚିଣ୍ଟୁ କେବଳ ହସି ଦେଇ ଚୁପ୍ ରହୁଥିଲା। ଦିନେ ଜଙ୍ଗଲରେ ପ୍ରବଳ ଝଡ଼ ଏବଂ ମୁଷଳଧାର ବର୍ଷା ହେଲା। ଗଛ ଭାଙ୍ଗିଗଲା, ନାଳରେ ବନ୍ୟା ଆସିଗଲା ଏବଂ ଅନେକ ପଶୁପକ୍ଷୀଙ୍କ ଘର ଭାଙ୍ଗିଗଲା। ପ୍ରଜାପତିର ଡେଣା ଓଦା ହୋଇ ଭାରି ହୋଇଯାଇଥିଲା, ସେ ଉଡ଼ି ପାରୁନଥିଲା। ଗୁଣ୍ଡୁଚି ମୂଷାର ଗଛ ଖସି ପଡ଼ିଥିଲା ଏବଂ ସେ ଥରୁଥିଲା। ମୟୂରର ରଙ୍ଗୀନ ଲାଞ୍ଜ ଓଦା ହୋଇଯାଇଥିଲା ଏବଂ ସେ ନିଜ ପର ମେଲାଇ ପାରୁନଥିଲା। ଜଙ୍ଗଲରେ ହାହାକାର ମଚିଗଲା। କିନ୍ତୁ ପିମ୍ପୁଡ଼ିମାନଙ୍କ କଲୋନୀ ସମ୍ପୂର୍ଣ୍ଣ ସୁରକ୍ଷିତ ଥିଲା। ସେମାନେ ଗଭୀର ମାଟି ଭିତରେ ଗୁମ୍ଫା ତିଆରି କରି ନିଜ ଘରକୁ ମଜବୁତ କରି ରଖିଥିଲେ। ଏହି ଦୃଶ୍ୟ ଦେଖି ଚିଣ୍ଟୁ ଭିତରେ କିଛିଟା ପରିବର୍ତ୍ତନ ହେଲା। ସେ ଭାବିଲା, ମୁଁ ଯେଉଁମାନଙ୍କୁ ଈର୍ଷା କରୁଥିଲି ଆଜି ସେମାନେ ସମସ୍ତେ ବିପଦରେ ଅଛନ୍ତି। ମୁଁ କ'ଣ କିଛି କରିପାରିବି? ତାପରେ ସେ ଏକ ନିଷ୍ପତ୍ତି ନେଲା। ଚିଣ୍ଟୁ ତୁରନ୍ତ ନିଜ କଲୋନୀର ସମସ୍ତ ପିମ୍ପୁଡ଼ିକୁ ଏକାଠି କଲା ଏବଂ କହିଲା, ଆମକୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ଉଚିତ। ଯଦି ଆମେ ମିଳିମିଶି ଚେଷ୍ଟା କରିବା ତେବେ ସମସ୍ତଙ୍କୁ ବଞ୍ଚାଇ ପାରିବା। ଶହ ଶହ ପିମ୍ପୁଡ଼ି ଧାଡ଼ି ହୋଇ ବାହାରି ପଡ଼ିଲେ। କିଛି ପ୍ରଜାପତିକୁ ପିଠିରେ ବୋହି ସୁରକ୍ଷିତ ସ୍ଥାନକୁ ନେଇଗଲେ। କିଛି ଗୁଣ୍ଡୁଚି ମୂଷା ପାଇଁ ପତ୍ରର ବିଛଣା ତିଆରି କରିବାକୁ ଲାଗିଲେ ଏବଂ କିଛି ମୟୂରର ପରରୁ ପାଣି ସଫା କରିବାକୁ ଲାଗିଲେ। ଜଙ୍ଗଲର ପଶୁପକ୍ଷୀ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଯେ ଏତେ ଛୋଟ ଜୀବ ମଧ୍ୟ ଏତେ ବଡ଼ ହୃଦୟର ମାଲିକ ହୋଇପାରେ। ବର୍ଷା ବନ୍ଦ ହେଲା ଏବଂ ସୂର୍ଯ୍ୟ ଉଦୟ ହେଲା। ପ୍ରଜାପତି, ମୟୂର ଓ ଗୁଣ୍ଡୁଚି ମୂଷା ସମସ୍ତେ ଚିଣ୍ଟୁକୁ ଧନ୍ୟବାଦ ଜଣାଇଲେ। ମୟୂର କହିଲା, ତୋ ଭଳି ସୌନ୍ଦର୍ଯ୍ୟ ମୁଁ ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଗୁଣ୍ଡୁଚି ମୂଷା କହିଲା, ମୁଁ ଆଜି ବୁଝିଲି ଯେ ପ୍ରକୃତ ଶକ୍ତି ଦେଖାଇବାରେ ନୁହେଁ, ସେବାରେ ଥାଏ। ଏବଂ ପ୍ରଜାପତି ହସି ହସି କହିଲା, ତୁ ଉଡ଼ିପାରୁ ନାହୁଁ କି ଚମକୁ ନାହୁଁ, କିନ୍ତୁ ତୁ ଆମକୁ ବଞ୍ଚାଇଛୁ, ତୁ ସମସ୍ତଙ୍କ ଉପରେ। ସେଦିନ ଚିଣ୍ଟୁ ପ୍ରଥମ ଥର ପାଇଁ ନିଜ ଉପରେ ଗର୍ବ ଅନୁଭବ କଲା। ସେ ଜାଣିଲା ଯେ ସେ ଯେତିକି ଦେଖାଯାଉଛି ତାଠାରୁ ବହୁତ ଅଧିକ ମୂଲ୍ୟବାନ ଅଟେ ଏବଂ ସେ ଅନ୍ୟମାନଙ୍କୁ ଈର୍ଷା କରିବା ଛାଡ଼ି ଦେଇଥିଲା। ସେ ଜାଣିସାରିଥିଲା ଯେ ପ୍ରତ୍ୟେକ ଜୀବର ନିଜସ୍ୱ ଭୂମିକା ଥାଏ ଏବଂ ଯଦି ଆମେ ନିଜର ଶକ୍ତିକୁ ଚିହ୍ନିବା ତେବେ ଆମେ ଅନ୍ୟମାନଙ୍କ ଜୀବନ ବଦଳାଇ ପାରିବା। ଅନ୍ୟମାନଙ୍କୁ ଈର୍ଷା କରିବା ଆମକୁ ଦୁର୍ବଳ କରିଦିଏ, କିନ୍ତୁ ଯେତେବେଳେ ଆମେ ନିଜ ଭିତରର ଗୁଣଗୁଡ଼ିକୁ ବୁଝିବା ଏବଂ ସେଗୁଡ଼ିକୁ ଅନ୍ୟମାନଙ୍କ ସାହାଯ୍ୟରେ ବ୍ୟବହାର କରିବା ସେତେବେଳେ ହିଁ ଆମେ ପ୍ରକୃତ ଅର୍ଥରେ ବିଶେଷ ହୋଇଥାଉ। ଛୋଟ ହେବା ଦୁର୍ବଳତା ନୁହେଁ, ଯିଏ ବଡ଼ ହୃଦୟ ରଖେ ସେ ହିଁ ପ୍ରକୃତ ବଡ଼ ହୋଇଥାଏ। ଏହି କାହାଣୀରୁ ଆପଣ କେଉଁ ଶିକ୍ଷା ଗ୍ରହଣ କଲେ ତାହା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲୁ, ଧନ୍ୟବାଦ ଦର୍ଶକ ବନ୍ଧୁ।